ନମସ୍କାର, ଜୟ ଜଗନ୍ନାଥ। ଆଜି ସାରସ୍ୱତ ଆସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଲଳିତ କୁମାର ସ୍ୱାଇଁ, ନନ୍ଦଳା, ବାରିପୁର, ପୁରୀ। ଆଜି କବିତାର ଶୀର୍ଷକ ହେ ସାହିତ୍ୟ। ଆସନ୍ତୁ ଶୁଣିବା। ହେ ସାହିତ୍ୟ, ତୁମକୁ ସମ୍ପୂର୍ଣ୍ଣ କରିବାକୁ ଯାଇ ମୁଁ ଅସମ୍ପୂର୍ଣ୍ଣ। ତୁମକୁ ରଙ୍ଗ ଦେବାକୁ ଯାଇ ଆଜି ମୁଁ ବେରଙ୍ଗ। ତୁମକୁ ନିଜର କରି ଆଜି ମୁଁ ଅନାଦାର। ତଥାପି ପାଉନାହିଁ, ତଥାପି ପାଉନାହିଁ ତୁମ ଆଦି ଅନ୍ତର ପରିସୀମା। ଶବ୍ଦ, ବାକ୍ୟ, ରୂଢ଼ି, ସମାସର ଅଳଙ୍କାରରେ ଯେତେ ସଜେଇଲେ ବି ତୁମେ ଅସମ୍ପୂର୍ଣ୍ଣ। ଯେତେ ସଜେଇଲେ ବି ତୁମେ ଅସମ୍ପୂର୍ଣ୍ଣ। କି ଆକର୍ଷଣ, କି ଆଲୋଡ଼ନ, କି ନିବିଡ଼ତା! ଠିକ୍ ତରଳର ଭୌତିକ ନିୟମ ଭଳି ଧାରକର ଆକାର ସହ ତୁମ ଆକାର ନିର୍ଦ୍ଦିଷ୍ଟ। ହେ ସାହିତ୍ୟ, ଧରିବାକୁ ଚେଷ୍ଟା କଲେ ପାଏ ନାହିଁ ତୁମକୁ। କେବେ ବିରହୀ ଓଠରେ ତ କେବେ ଦରଦୀ କଣ୍ଠରେ, କେବେ ଭାବୁକର ଭାବନାରେ ତ କେବେ କଲମ ମୁନରେ। ପୁଣି କେବେ ସାଜି ସାଧକର ପରିଚୟ ପତ୍ର, ବିଶ୍ୱକୁ ଦେଖାଅ ରାସ୍ତା, ବିଶ୍ୱକୁ ଦେଖାଅ ରାସ୍ତା। ସମାଜକୁ ଦେଇ ସଂସ୍କାର ଗଢ଼ି ଦେଇଯାଅ ଅନ୍ୟ ଏକ ବିଶ୍ୱ। ହେ ସାହିତ୍ୟ, ହେ ସାହିତ୍ୟ, ତୁମକୁ ଭଲ ପାଇ ଆଜି ମୁଁ ନିଃସ୍ୱ। ତୁମ ସହ ଯୋଡ଼ି ହୋଇ ସମ୍ପର୍କରେ ଉଠିଛି ପ୍ରାଚୀର। ଦାରିଦ୍ର୍ୟର କଷଣରେ ଯେ କେତେ ଦିନ ବିତିଛି। ଅନେକ ଚିନ୍ତା, କଳ୍ପନା, ସମସ୍ୟାରେ ଅହେତୁକ ବୃଦ୍ଧି। ତଥାପି ତୁମ ଆସକ୍ତି ଟାଣି ପକାଉଛି। ହେ ସାହିତ୍ୟ, କି ସମ୍ପର୍କ ତୁମ ସହ ମୋର, କି ସମ୍ପର୍କ ତୁମ ସହ ମୋର, ଏବେର ନା କେବେର। ତୁମ ସହ ବାର୍ତ୍ତାଳାପ ଅସୀମ, ଅସମାପ୍ତ। ସାମାନ୍ୟ ଦୂରତା ବି ଅସହ୍ୟ ବୋଧ ହୁଏ। ତୁମେ ଅମଳିନ, ଅଜର, ଚିରଞ୍ଜୀବୀ ବ୍ୟକ୍ତିତ୍ୱ। ହେ ସାହିତ୍ୟ, ଥକି ଗଲିଣି ତୁମକୁ, ଥକି ଗଲିଣି ତୁମକୁ ଏଣେ ତେଣେ ଖୋଜି। ଧରା ଦିଅ ଆସି ମୋର କଲମ ମୁନରେ। ନିଃସ୍ୱ ପ୍ରାଣେ ଝରି ଉଠୁ ତୁମ ସଙ୍ଗୀତର ନୀରବ ସ୍ୱର। ପ୍ରାଣୁ ପ୍ରାଣେ ଖେଳି ଉଠୁ, ପ୍ରାଣୁ ପ୍ରାଣେ ଖେଳି ଉଠୁ ତବ ବାସ୍ତବ ଅଭିଳାଷା। ତୁମ ଉତ୍ପତ୍ତିର ମୁଖ୍ୟ କାରଣ, ତୁମ ଉତ୍ପତ୍ତିର ମୁଖ୍ୟ କାରଣ। ହେ ସାହିତ୍ୟ, ହେ ସାହିତ୍ୟ, ହେ ସାହିତ୍ୟ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।